ଜୁଇରେ ଜଳିଗଲା ମୋହନ ଜେନାଙ୍କ ପାର୍ଥିବ ଶରୀର। କାର୍ଯ୍ୟଧାରାକୁ ଭୁଲି ପାରୁନାହାନ୍ତି ବଡ଼ଚଣାବାସୀ। ଯାଜପୁର ଜିଲ୍ଲାର ଲୋକସଭା ସାଂସଦ ସ୍ୱର୍ଗତ ମୋହନ ଜେନାଙ୍କ ପାର୍ଥିବ ଶରୀର ଆଜି ତାଙ୍କ ଜନ୍ମସ୍ଥାନ ଧାନମଣ୍ଡଳ ଗ୍ରାମରେ ସତ୍କାର କରାଯାଇଛି। ଦୁଇ ଦୁଇ ଥର ଯାଜପୁରର ସାଂସଦ ହୋଇ ଏବଂ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ଥିଲେ। ଆଜି ତାଙ୍କର ପରଲୋକରେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନର ଧାନମଣ୍ଡଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର କାର୍ଯ୍ୟଧାରାକୁ ବେଶ୍ ପ୍ରଶଂସା କରିଥିଲେ ବୁଦ୍ଧିଜୀବୀମାନେ। ନାଁଟା କ'ଣ କହିଲେ? ଚନ୍ଦ୍ରପ୍ରସାଦ ନାୟକ। ଏ ଯେଉଁ ଆଜି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏବଂ ପୂର୍ବତନ ସାଂସଦ ଥିଲେ ମୋହନ ଜେନା ତାଙ୍କର ବିୟୋଗ ହୋଇଛି, ସେ ନେଇ ଆପଣ କ'ଣ କହିବେ? ଦେଖନ୍ତୁ, ଆମ ଅଞ୍ଚଳର ତଥା ବଡ଼ଚଣାର ଜଣେ ସୁନାମଧନ୍ୟ ତଥା ଜଣେ ବଡ଼ଚଣାର ଅଗ୍ରଗଣ୍ୟ ପୂଜ୍ୟ ପୂଜା ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୋହନ ଜେନାଙ୍କର ଏହି ଅକାଳ ସମୟରେ ତାଙ୍କର ଯେଉଁ ବିୟୋଗ ଘଟିଛି ସେଥିପ୍ରତି ଆମର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ବିଶେଷ କରି ବଡ଼ଚଣାକୁ ପ୍ରତିନିଧିତ୍ୱ କରୁଥିବାରୁ ବଡ଼ଚଣା ମାଟି ମଧ୍ୟ ତାଙ୍କ ପାଇଁ ଗର୍ବିତ। ସମାଜର ସବୁ ବର୍ଗକୁ ନେଇକି ଆଗକୁ ଚାଲିବାର ତାଙ୍କର ଏକ ବଡ଼ ଦକ୍ଷତା ଥିଲା ଏବଂ ବିଶେଷ କରି ଯେହେତୁ ମୁଁ ଛାତ୍ର ଜନତାରୁ ପ୍ରତିନିଧିତ୍ୱ କରୁଛି, ଛାତ୍ର ସଂସଦ ନିର୍ବାଚନରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ହିସାବରେ ସେ ଯେଉଁ ତାଙ୍କର ଦକ୍ଷତାର ପରିଚୟ ପ୍ରଦାନ କରିଥିଲେ ଏବଂ ବିଜୁବାବୁଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ, ସେହି ପରିପ୍ରେକ୍ଷୀରେ ବଡ଼ଚଣା ଆଜି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ଏବଂ ତାଙ୍କର ସେହି ଅମରାତ୍ମା ପାଇଁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛୁ। ଭୁବନେଶ୍ୱରରୁ ମୋହନ ଜେନାଙ୍କ ପାର୍ଥିବ ଶରୀର ବାହାରି ଛତିଆ, ବଡ଼ଚଣା, କାଞ୍ଜିଆ ଓ ଶାନ୍ତି କେନ୍ଦ୍ର, ହୋଲି ଜେସସ୍ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଦେଇ ଚଣ୍ଡିଖୋଲ ବୁଦ୍ଧିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ସେଠାରେ ଅନେକ ଶ୍ରଦ୍ଧାଳୁ ପୁଷ୍ପମାଲ୍ୟ ଦେଇଥିଲେ। ପରେ ଜନ୍ମସ୍ଥାନ ଧାନମଣ୍ଡଳରେ ତାଙ୍କର ସତ୍କାର କରାଯାଇଥିଲା। ଏକମାତ୍ର ଝିଅ ମୁଖାଗ୍ନି ଦେଇଥିଲେ। ଏ ସମାଧାନରେ ବିଜେପି ଦଳର ରାଜ୍ୟ ସମ୍ପାଦକ ଅମର ନାୟକ, ବିଜେପି ଦଳର ପୂର୍ବତନ ରାଜ୍ୟ ସମ୍ପାଦିକା ସିମନ୍ତିନୀ ଜେନା, ଯାଜପୁରରୁ ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ମନୋରମା ଆଚାର୍ଯ୍ୟ, ଆଇନଜୀବୀ ଦେବରାଜ ବେହେରା, ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ଯାଜପୁର ଜିଲ୍ଲାର ବହୁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ସହ ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ୍ ଟିଭି।